ନମସ୍କାର, ମୁଁ ମଳୟ, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇ ନ୍ୟୁଜ୍ର ଏହି ଫ୍ରେଶ୍ ଏପିସୋଡ୍କୁ। ଏହି ଏପିସୋଡ୍ରେ ଆମେ ଆପଣଙ୍କୁ ଜଣେଇବୁ 2019ର ପ୍ରଥମାର୍ଦ୍ଧରେ ରିଲିଜ୍ ହେବାକୁ ଯାଉଥିବା ସମସ୍ତ ଫିଲ୍ମ ବିଷୟରେ। ଚଳିତ ବର୍ଷର ପ୍ରଥମ ଫିଲ୍ମ ଭାବେ ଜାନୁଆରୀ 3 ତାରିଖରେ ରିଲିଜ୍ ହୋଇଥିଲା ଏ ଦିଲ୍ ତତେ ଦେଲି। ଏହାର ଲିଡ୍ କାଷ୍ଟରେ ଥିଲେ ବିଭାସ ଏବଂ ରିୟାନା। ଏହାପରେ ରିଲିଜ୍ ହୋଇଥିଲା ଜାନୁଆରୀ 11 ତାରିଖରେ ସିଦ୍ଧା ଟିଭିର 25ତମ ଚଳଚ୍ଚିତ୍ର ବାପା ତମେ ଭାରି ଦୁଷ୍ଟ। ତରଙ୍ଗ ସିନେ ପ୍ରଡକ୍ସନର ଚାଲ ଟିକେ ଦୁଷ୍ଟ ହେବା। ଏହାପରେ ଜାନୁଆରୀ 14 ତାରିଖରେ ପରଦାକୁ ଆସିଲା ଅଜବ ସଞ୍ଜୁର ଗଜବ ଲଭ। ଏହି 23 ତାରିଖରେ ଆସିବାକୁ ଯାଉଛି ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ନିମ୍କି ନିମ୍ପୁରରୁ ନବୀନ ନିବାସ, ଯାହାର ନିର୍ଦ୍ଦେଶନା ଭାର ନେଇଛନ୍ତି ସୁଶାନ୍ତ ମଣି। ଏହାପରେ ଜାନୁଆରୀ 25 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି ଜ୍ୟୋତି ଏବଂ ଏଲ୍ସାଙ୍କ ଫିଲ୍ମ ତୁ ମୋ ସୁନା ଚଢ଼େଇ। ଏହାପରେ ଫେବୃଆରୀ 8 ତାରିଖରେ ଆସିବାକୁ ଯାଉଛି ମଲ୍ଟିଷ୍ଟାରର ଫିଲ୍ମ ପ୍ରେମ ପାଇଁ ମହାଭାରତ। ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ରିଲିଜ୍ ହେବାକୁ ଯାଉଛି ବିଗ୍ ବଜେଟ୍ ଓଡ଼ିଆ ମୁଭି ଦେବଦାସ, ଯାହାର ଲିଡ୍ କାଷ୍ଟରେ ଅଛନ୍ତି ଭୂମିକା ଅସିତ ପାତ୍ର ଏବଂ ଅନୁ ଚୌଧୁରୀ, ଏବଂ ଏହି ଫିଲ୍ମର ଡିରେକ୍ସନ୍ ଦାୟିତ୍ୱରେ ଅଛନ୍ତି ମୃତ୍ୟୁଞ୍ଜୟ ସାହୁ। ମାର୍ଚ୍ଚ 8 ତାରିଖରେ ରିଲିଜ୍ ହେବାର ପ୍ଲାନିଂରେ ଅଛି ବିଗ୍ ବଜେଟ୍ ଏବଂ ଚ୍ୟାଲେଞ୍ଜିଂ ସବଜେକ୍ଟ ଉପରେ ଆଧାରିତ ମୁଭି ଚାମ୍ପିଅନ, ଯାହାର ଲିଡ୍ କାଷ୍ଟରେ ଅଛନ୍ତି ଅଲିଉଡ୍ ଦିୱା ଅର୍ଚ୍ଚିତା। ଏହାପରେ ରିଲିଜ୍ ହେବାର ପ୍ଲାନିଂରେ ଅଛି ସବ୍ୟ ଏଲିନାଙ୍କ ଅଭିନୀତ ଫିଲ୍ମ ମାଲମହୁ ଜୀବନମାଟି, ସୁପରଷ୍ଟାର ଅନୁଭବଙ୍କ ଅଭିନୀତ ଫିଲ୍ମ ବିଜୁ ବାବୁ। ଏମିତିଆ ଲେଟେଷ୍ଟ ଅଲିଉଡ୍ ଅପଡେଟ୍ସ ପାଇଁ ଆଜି ହିଁ ଭିଜିଟ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଓଡ଼ିଆ ଇ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲ୍କୁ।